ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କ ପାଇଁ ଖୁସି ଖବର। ଏଲ୍‌ପିଜି ସିଲିଣ୍ଡର ଗ୍ୟାସ୍ କନେକ୍ସନ ଥିଲେ ଆକାଉଣ୍ଟକୁ ଆସିବ 3600 ଟଙ୍କା। ଜାଣନ୍ତୁ କିପରି? ବର୍ତ୍ତମାନ ସାରା ଦେଶରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତଗ୍ରାହୀଙ୍କ ସଂଖ୍ୟା 9.6 କୋଟି। ଏହି କାରଣରୁ ଦେଶର 9.9 କୋଟିର ଲୋକେ ସବସିଡି ବୃଦ୍ଧିରେ ସିଧାସଳଖ ଉପକୃତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଅଧୀନରେ ସରକାର ଗରିବ ଲୋକଙ୍କୁ ରିହାତି ମୂଲ୍ୟରେ ଏଲ୍‌ପିଜି ସିଲିଣ୍ଡର ଯୋଗାଉଛନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଏହି ହିତଗ୍ରାହୀମାନେ ବର୍ଷକୁ 3600 ଟଙ୍କା ପାଇବେ। ଆସନ୍ତୁ ଜାଣିବା କେମିତି? ସରକାର ପ୍ରତି 14 ଲିଟର ଗ୍ୟାସ୍ ପାଇଁ 300 ଟଙ୍କା ସବସିଡି ଦେଉଛନ୍ତି। ଯଦି ଜଣେ ବର୍ଷକୁ 12ଟି ସିଲିଣ୍ଡର ବୁକିଂ କରୁଛନ୍ତି ତେବେ 300 ଟଙ୍କା ଲେଖାଏଁ 600 ଟଙ୍କା ମିଳିବ। ଏହି ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହେଉଛି ଏକ କେନ୍ଦ୍ର ସରକାର ଯୋଜନା। ଏହା 2016 ମସିହାରେ ପିଏମ୍ ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏଥି ଅଧୀନରେ ଦରିଦ୍ର ସୀମାରେଖା ତଳେ ରହୁଥିବା ଲୋକଙ୍କ ଗ୍ୟାସ୍ ସଂଯୋଗ ଦିଆଯାଏ। ଯୋଗ୍ୟ ବ୍ୟକ୍ତି କିଏ? ଆପଣଙ୍କ ବୟସ 18 ବର୍ଷରୁ ଅଧିକ ଯଦି ଆପଣ ଜଣେ ମହିଳା, ଯଦି ଆପଣଙ୍କ ଘରେ ପୂର୍ବରୁ ଏଲ୍‌ପିଜି ସଂଯୋଗ ନାହିଁ, ଯଦି ଆପଣଙ୍କର ବିପିଏଲ୍ କାର୍ଡ ଅଛି ଏବଂ ନାମ ବିପିଏଲ୍ ତାଲିକାରେ ଅଛି, ଯଦି ଆପଣଙ୍କର ଏକ ରାସନ କାର୍ଡ ଅଛି, ଆପଣ ଜଣେ ରାସନ କାର୍ଡ ଧାରକ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଗ୍ୟାସ୍‌ରେ ଆପଣ ଯଦି ଆପ୍ଲାଏ କରିନାହାନ୍ତି, କିପରି ଆପଣ ଆପ୍ଲାଏ କରିବେ? ଜାଣନ୍ତୁ। ଆପଣଙ୍କ ପାଖରେ କୌଣସି ଗ୍ୟାସ୍ ଏଜେଣ୍ଟ ଥାନ୍ତି ତ ଆପଣ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଅନଲାଇନ୍ ନହେଲେ ଅଫଲାଇନରେ ଆପଣ ଆପ୍ଲାଏ କରିପାରିବେ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଗ୍ୟାସ୍‌ରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଆପଣଙ୍କୁ ମାଗଣାରେ ଗ୍ୟାସ୍ ମିଳିବ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଗୋଟେ ଲାଇକ୍ କମେଣ୍ଟ ନିଶ୍ଚିତ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।